नमस्कार आज मुद्दा को स्वागत पाकिस्तान को भारतीय सेनार मुहतोड़ जवाब जम्मू काश्मीर राजौरी जिलार नौसरा सेक्टर में किछि दिन धरी पाकिस्तानी रेंजर्स अस्त्रविरति उल्लंघन कर चलता बेले भारतीय सेना देछि जबरदस्त जवाब सीमांत थिबा पाकिस्तानी मिलिटारी पोस्ट उपरे भारतीय सेना पक्षर होइछि जोरदार आक्रमण सीमार वर्तमान बरफ तरलुथिबा बेले अनुप्रवेश बढ़िबा आशंका करा जाउछि जहाँ प्रतिहत करबाकु भारतीय सेना एभली पदक्षेप नेइछि गुड़गोला मोर्टार माड़े पाकिस्तान बहु सामरिक पोस्ट ध्वंस विध्वस्त हो जाइछि नावगांव सेक्टर किसान पोस्ट निकट में गत शनिवार पाकिस्तान पटु किसी आतंकवादी भारत अनुप्रवेश उद्यम करुते गतकाली संध्या पर्यंत प्राय 24 घंटार अधिक समय धरी आतंकवादी को एनकाउंटर कर भारतीय सेना जो तीन जन जवान को मिसाई मोट 7 जन मृत्यु होता यह भिडियो जारी होगा पर भारतीय सेना कार्यानुष्ठान सारा देश में प्रशंसा कर आज मुद्दा कड़ा जवाब पाकिस्तान को भारतीय सेना देछि कड़ा जवाब ए संपर्क में आलोचना करबा आलोचना पे आम सहित स्टूडियो रे उपस्थित अछंती पूर्वतन सेना अधिकारी कर्नल ललाटेंदु महापात्र कर्नल महापात्र आपनको स्वागत करूछि 9 तारीख दिन होइतिला आक्रमण एवं तार भिडियो आज जारी करा जाइछि जे प्रकृत रे ये कोन सूचाउछि वर्तमान आमरो सेनारो मनोबल एवं सरकार जो प्रकार फ्रीडम देइछंती तार कारणरो आमरो सैनिक माने जो प्रकार आवश्यक पड़ुछि से प्रकार जवाब दे आगो जो प्रकार लिमिटेशन थिला गोटे हाथ बंधा ही रहुथला वीडियो वीडियो जो जारी करा जायछि सेना पक्षरु वीडियो जारी करा जेबार कारण आपण कोन भावुछन्ति जो प्रकार डिस्ट्रक्शन होइछि आम देशवासी जानंतु जे ए प्रकार कारवाई होइछि एवं आमर जेतेबेले आमे केवल आमर जहाँ क्षयक्षति होउछि सेतिकि आमे एवं आमर जेतेबेले आमे केवल आमर जहाँ क्षयक्षति होउछि सेतिकि आमे प्रचार करूथले आमे कोन क्षयक्षति करछु से कथा मध्ये आम देशवासी जानिबा उचित निश्चित तेणु ए भिडियो जारी करा जायछि एवं ए प्रकार जो वीडियो अच्छे केवल लिमिटेड जगार जारी करा है ए प्रकार अनेक जगार स्ट्राइक करा इन ग्रेडेड रेस्पन्स ग्रेडेड रेस्पन्स माने आमर से माने जो अनुपात आमको आक्रमण कर आम उपर फायरिंग करमें ताठ बलिकी जवाब दौ वर्तमान यही प्रकार अवस्था निश्चित भाव जहाँ जो आक्रमण होती भारतीय सेना पक्ष जो जवाब दिखाई से जहाँ जहाँ व्यवहार करे आम एडिशनल डायरेक्टर जनरल ऑफ पब्लिक इनफॉरमेशन मेजर जनरल एके नरुला जी कहते रॉकेट लॉन्चर से अच्छी एंटी टैंक गाइडेड मिसाइल अच्छी ऑटोमेटेड ग्रेनेड लॉन्चर्स अच्छी रिकॉयलेस गन्स व्यवहार कर प्रकृत में यही सब जो व्यवहार कर सामग्री ये प्रकृत में सांघातिक मारात्मक एक्चुअली एंटी टैंक गाइडेड मिसाइल तो टैंक विरुद्ध आरसीएल गन टैंक विरुद्ध एगुडा पावरफुल इंस्ट्रूमेंट्स पावरफुल डिस्ट्रक्टिव प्रोजेक्टाइल्स एगुडा को व्यवहार नकले जो प्रकार बंकर तैयार होती कंक्रीट रो 24 इंच 36 इंच रो कंक्रीट रो बंकर गुडा तैयार होती गुडा डिस्ट्रॉय करि हबो नाही जेहेतु पाकिस्तान रो सेना तारी बंकर भितर लुचि रहिकिरि आम उपरे फायरिंग करिकिरि अनुप्रवेशकारी सहयोग करती आम चाहिलु जे तमे जो भी छुपिक रहिबो आमे ता उपरे करिबो एवं एटा आमर गोटे प्रकार दृढ़ विश्वास सहित आमे तांकर बंकर गुडा नष्ट कलु जो थरे तांकर सेना कर्मचारी निश्चिंत भावरे जे ए जो आक्रमण होइछि बा जो कड़ा जवाब दिखाई भारतीय सेना पक्ष आपण भावुछन जे पाकिस्तान रा मनोभाव रे किछि परिवर्तन हबो कि पाकिस्तान चुप बसिबो कि नाही निश्चिंत भावे टिके डर लगे जे बॉर्डर एरिया रे आमे जो फायर करुचु इमिडिएटली रेस्पन्स पाउचु से डरटा मन भितर आसिबो किंतु पाकिस्तान आज ए स्टेट पॉलिसी से माने जो पर्यंत एर इफेक्ट को बहुत बड़ नहले से माने एटा खातिर करिवेनि दे विल कंटिन्यू फ्रॉम ए सेक्टर नहले आउ गोटे सेक्टर इमिति करि चलिबे एवं ए अनुप्रवेशकारी को पाई जो प्रकार लॉन्च पैड रु पैसेज दबापाई ये सब गतिविधि करती ए सैनिक मान हाथ थाए आम से ही टारगेट करुचु वर्तमान जो बाटे कि डरिबे आम उपरे फायरिंग करिया जे अस्त्रविरति उल्लंघन करिबे भारतीय सेनार ध्यान को हटेबे और तापरे अनुप्रवेश पाई सुजोग देबे आतंकवादी मान हाँ एथरे ध्यान रखार अछि सेमाने जतले हमर ऊपर को काउंटर फायर मध्ये करूचंती ये माने नुहो जे सेमाने करू नहांती से फायरिंग टा केवल
ଆମେ ଯେତେବେଳେ ତାଙ୍କର ବଙ୍କର ବା ପୋଷ୍ଟ ଉପରେ କନସେନ୍ଟ୍ରେଟ୍ କରୁଛୁ, ସେମାନେ ଇଭିନ୍ ଇଫ୍ ଆମର ରିହାଇଶୀ ଇଲାକାରେ ଯୋଉଠି ଆମର ସିଭିଲିଆନ ଲୋକ ରହୁଛନ୍ତି, ଗାଁ ରହିଛି, ସ୍କୁଲ ଅଛି, ହସ୍ପିଟାଲ ଅଛି, ଇଭିନ୍ ଇଫ୍ ସେଇ ଲୋକମାନଙ୍କର ଘର ଉପରକୁ ମଧ୍ୟ ଏମାନେ ଫାୟାରିଂ କରୁଛନ୍ତି ନିଶ୍ଚିତ ଭାବରେ। ସେଇଟା ହଉଛି 13 ତାରିଖରେ ହେଇଥିଲା ଯୋଉଥିରେ କି 2 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣ ମଧ୍ୟ ଆହତ ହୋଇଥିଲେ। ଏବଂ ଯୋଉ କଥା କୁହାଯାଇଛି ସୂଚନା ଦେଇ ସେନା ପକ୍ଷରୁ ଯେ ଫାୟାରିଂ ଆଉ ସେଲିଂ ବେଳେ ପାଖାପାଖି 10,000 ଲୋକ, ସେ 10,000 ଲୋକ ଆ ଦ୍ୱାରା ଆଫେକ୍ଟେଡ୍ ହୋଇଛନ୍ତି। ହଁ, ନିଶ୍ଚିନ୍ତ ଭାବରେ ହେଇଥିବେ। ଆମର ଗାଁ କେତେଗୁଡ଼େ ଗାଁରୁ ମଧ୍ୟ ଭିଜୁଆଲ କ୍ଲିପିଂ ମିଳିଛି, ଯୋଉ ଲୋକମାନେ ଯାଇକରି ନିଜ ନିଜ ଘର ଭିତରେ ସେମାନେ ବଙ୍କର ଭିତରେ ରାତ୍ରି ଯାପନ କରୁଛନ୍ତି ଏବଂ ସେମାନେ କେତେଜଣ ଗାଁ ଛାଡ଼ିକି ମଧ୍ୟ ପଳାଇ ଆସିଛନ୍ତି ନିଜ ନିଜ ରିଲେଟିଭ ମାନଙ୍କ ପାଖକୁ। ଏଇଟା ବର୍ଡର ଏରିଆରେ ବର୍ତ୍ତମାନ ଷ୍ଟେଜରେ କେତେଗୁଡ଼ିଏ ଇଫେକ୍ଟ ଆମ ଭିଲେଜ ମାନଙ୍କରେ, ବର୍ଡର ଭିଲେଜ ମାନଙ୍କରେ ପଡ଼ିଛି, ଯୋଉଟାକି ଆମର ସିଭିଲିଆନ ପପୁଲେସନକୁ ଆଫେକ୍ଟ କରୁଛି, ଏକଥା ମାନିବାକୁ ପଡ଼ିବ। କିନ୍ତୁ ଆମେ କେବେହେଲେ ତାଙ୍କର ସିଭିଲିଆନ ପପୁଲେସନକୁ ଆଫେକ୍ଟ କରୁନୁ। ତାଙ୍କ ଦେଶର ସୈନିକଙ୍କର କାର୍ଯ୍ୟକ୍ରମ ଏବଂ ଆମ ଦେଶର ସୈନିକ କାର୍ଯ୍ୟକ୍ରମରେ ଏହା ହେଉଛି ତଫାତ। ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଫୋନ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅତିରିକ୍ତ ଡିଜି ବିଏସ୍ଏଫ୍ ର ପ୍ରଭାସ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଦ୍ଦାକୁ। ଯେ ଯେଉଁଭଳି ଭାବରେ ଭାରତୀୟ ସେନା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଏବଂ ନିୟନ୍ତ୍ରଣ ରେଖାରେ ନୌସେନା ସେକ୍ଟରରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏବଂ ପାକିସ୍ତାନୀ ବଙ୍କର ଧ୍ୱଂସ କରାଯାଇଛି, ଇଏ ପ୍ରକୃତରେ କ'ଣ ସୂଚାଉଛି? ମୁଁ କହିବାକୁ ଚାହୁଁଛି କି ନୌସେରା ନୌଗାମ ଏ ଦିଟା ସେକ୍ଟର ଆମର ଯୋଉଥିରେ କି ପାକିସ୍ତାନ ଦୁଇ ସେକ୍ଟର ଛଡା ଗୋଟେ ଆଉ ଗୋଟିଏ ଅଛି ମଛଲ ସେକ୍ଟର, ସେଥିରେ ଆମର ସୈନ୍ୟମାନଙ୍କର ମୁଣ୍ଡ କାଟିକିରି ତାଙ୍କ ଦେହକୁ କ୍ଷତିଗ୍ରସ୍ତ କରିଦେଇଥିଲେ। ସେହିପରି କେତେ ତା ବ୍ୟାଟ୍ ଆକ୍ସନ ପାକିସ୍ତାନ ଆର୍ମି, ପାକିସ୍ତାନ ଆଇଏସ୍ଆଇ ଓ ପାକିସ୍ତାନ ଜିହାଦୀ କରିଥିଲେ, ତାର ସୁଯୋଗ ଉଠିକି ପ୍ରପର ଟାର୍ଗେଟ ନିଆହେଲା, ଯୋଉଥିରେ କି ସାଟେଲାଇଟ ଆଉ ଡ୍ରୋନ୍ସର ହେଲ୍ପ ନେଇକିରି ସେଇମାନଙ୍କର ଯୋଉ ଲଞ୍ଚିଂ ପ୍ୟାଡ୍ କୋଉଠି ଅଛି ତାର ପିନ୍ ପଏଣ୍ଟ ଇନଫର୍ମେସନ କୋଅର୍ଡିନେଟ୍ସ ନିଆହେଲା। ମୁଁ ଟେକ୍ନିକାଲ ଇନଫର୍ମେସନ ଆପଣଙ୍କୁ କ୍ଲିୟର ଇନଫର୍ମେସନ ଇଣ୍ଟେଲିଜେନ୍ସ ଦଉଛି, ସେମାନଙ୍କର କୋଅର୍ଡିନେଟ୍ସ ଆଉ 16 ଫିଗର ଗ୍ରିଡ୍ ରେଫରେନ୍ସ ନିଆହେଲା ସାଟେଲାଇଟ ଆଉ ଡ୍ରୋନ୍ରେ, ସେମାନେ କୋଉ କୋଉ କାରବାଇ କରୁଛନ୍ତି, କୋଉ ଟାଇପ୍ର ୱିପନ୍ସ ଅଛନ୍ତି, କେତେ ସେମାନଙ୍କର ଲଞ୍ଚିଂ ପ୍ୟାଡ୍ରେ ମିଲିଟାଣ୍ଟ ସେମାନଙ୍କ ପିନ୍ ପଏଣ୍ଟ ରଖିଛନ୍ତି ନୌସେରାର ଅପୋଜିଟ୍ ସେକ୍ଟରରେ, ସେ ଇନଫର୍ମେସନ ନେଇ ସେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ବର୍ତ୍ତମାନ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ଇଣ୍ଡିଆ ପାକିସ୍ତାନ ଉପରେ ନୌସେରା ସେକ୍ଟରର ଅପୋଜିଟ୍ରେ କଲା। ସେଟା ପ୍ରାୟ 3-4 କିଲୋମିଟର ଭିତରେ ଯୋଉ ଲଞ୍ଚିଂ ପ୍ୟାଡ୍ ଥିଲା ସେଗୁଡ଼ାକରେ ସାର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଆଉ ରକେଟ୍ ଲଞ୍ଚର ଏଇ ଦୁଇଟା ୱେପନ୍ ଇସ୍ତେମାଲ ହେଲା, ଯୋଉଟା କି ଏରିଆ ୱେପନ୍, ଆଉ ସେଇଟା କି ସେଟା ଅଟୋମେଟେଡ୍ ଗ୍ରେନେଡ୍ ଲଞ୍ଚର ମଧ୍ୟ ସେଥିରେ ବ୍ୟବହାର କରାଯାଇଛି, ଅଟୋମେଟିକ ଗ୍ରେନେଡ୍ ଲଞ୍ଚର, ଅଟୋମେଟିକ ରକେଟ୍ ଲଞ୍ଚର, ଅଟୋମେଟିକ ଆଣ୍ଟି ଗାଇଡେଡ୍ ଟ୍ୟାଙ୍କ ଗାଇଡେଡ୍ ମିସାଇଲ ବି ୟୁଜ୍ କରାହେଇଛି। ସେଥିରେ କଣ କି ବଙ୍କର ଭିତରେ ସେଗୁଡାକ ସେ ଗୁଡା ଗୁଡା ପଶିକିରି ବଙ୍କରକୁ ଧ୍ୱସ୍ତ କରି ଦିଆଯିବ, କେତେଟା ବା ପ୍ରାୟ 5ଟା ପୋଷ୍ଟ ତାଙ୍କୁ ତାଙ୍କର ଧ୍ୱସ୍ତ କରା ହେଇଯାଇଛି। ତେଣୁ କେତେ ଜଣ ପାକିସ୍ତାନର ସୋଲଜର ଜେହାଦୀ ଯା ମିଲିଟାଣ୍ଟ ତା ଭିତରେ ମରିଛି ତାର ଖବର ଆସିପାରୁନି, କନଫର୍ମେସନ ଆସିପାରୁନି। କିନ୍ତୁ ପାକିସ୍ତାନର ଆର୍ମିର ଯୋଉ ସ୍ପୋକ୍ସମ୍ୟାନ ମେଜର ଜେନେରାଲ ବର୍ତ୍ତମାନ ପ୍ରାୟ ଅଧଘଣ୍ଟେ ପୂର୍ବରୁ ସେ ଗୋଟିଏ ପ୍ରତିଶ୍ରୁତି ଦେଲେ ଏଇ ଟାଇପ୍ର ଇଣ୍ଡିଆରୁ ଇଣ୍ଡିଆନ ଆର୍ମିର କୌଣସି ଅପରେସନ ପାକିସ୍ତାନରେ ହେଇନି ନା ଆମେ ସେଟା ମାନିବାକୁ ପ୍ରସ୍ତୁତ ଅଛୁ। ୱି ନ୍ୟୁ ଇଟ୍ ଭେରି ୱେଲ୍ କି ପାକିସ୍ତାନ ଏଇଟାକୁ ରିଫ୍ୟୁଜ୍ କରିବ, ରିଜେକ୍ଟ କରିବ, ସେମାନେ କେବେ ଆକ୍ସେପ୍ଟ କରିବେନି କି ଇଣ୍ଡିଆ ଏଇ ଟାଇପ୍ର ସର୍ଜିକାଲ ଷ୍ଟ୍ରାଇକ୍ କରିଛି ବୋଲି। ସେଇଥିପାଇଁ ବର୍ତ୍ତମାନ ଇଣ୍ଡିଆନ ଆର୍ମି ଇଣ୍ଟେନ୍ସନାଲି ଭିଡିଓ କଭରେଜ ତାର କରିକିରି ଭିଡିଓ କଭରେଜ ଦେଖିକି ତାକି ଇଣ୍ଟରନ୍ୟାସନାଲ ଏରିଆରେ ୟୁନାଇଟେଡ୍ ନେସନ ଆମେରିକା ହଉ ଫ୍ରାନ୍ସ ହଉ ସମସ୍ତଙ୍କୁ ଜଣାପଡିବ ଆମେ କାହିଁକି ଷ୍ଟ୍ରାଇକ୍ କଲୁ, କୋଉଥିପାଇଁ ଷ୍ଟ୍ରାଇକ୍ କଲୁ, କାହା ଉପରେ ଷ୍ଟ୍ରାଇକ୍ କଲୁ। ତାର ପାକିସ୍ତାନ ଆର୍ମି ପାକିସ୍ତାନ ମିଲିଟାଣ୍ଟ ବଙ୍କର ଉପରେ ଆମେ ଷ୍ଟ୍ରାଇକ୍ କଲୁ, ଯୋଉଥିରେ କି ଲଞ୍ଚିଂ ପ୍ୟାଡ୍ରେ ସେମାନେ ତାଙ୍କର ଜେହାଦିଜ୍ ରଖିଥିଲେ ଇଣ୍ଡିଆ ଭିତରକୁ ପ୍ରବେଶ କରିବା ପାଇଁ, ଯୋଉ ଏରିଆରେ ସେ ଅଲରେଡି ଆମର ବ୍ୟାକ୍ ଆକ୍ସନ କହିକିରି ଆମର ସୈନ୍ୟମାନଙ୍କର ମୁଣ୍ଡ କାଟି ନେଇଯାଇଥିଲେ, ତାଙ୍କର ଦେହକୁ ତାଙ୍କ ଦେହରେ କ୍ଷତି ପହଞ୍ଚାଇଥିଲେ। ତେଣୁ ଆମର ଯୋଉ ଟାର୍ଗେଟ୍ ନିଆହେଲା ସେ ଟାର୍ଗେଟଟା ପାକିସ୍ତାନ ସୈନ୍ୟ ପାକିସ୍ତାନର ଜେହାଦିକୁ ଏଗେନଷ୍ଟ ନିଆହେଲା, ପିନ୍ ପଏଣ୍ଟ ଖବର ନିଆଇକିରି ପିନ୍ ପଏଣ୍ଟ ଟାର୍ଗେଟ ଗାଇଡେଡ୍ ମିସାଇଲ ମିଶ୍ର ଯେ ଏହାଦ୍ୱାରା ଅନୁପ୍ରବେଶ ଆତଙ୍କବାଦୀଙ୍କ ଅନୁପ୍ରବେଶ କମିବ କି ଆପଣଙ୍କୁ ଲାଗୁଛି? ଅନୁପ୍ରବେଶ ଡେଫିନେଟଲି ନୌଗାଓ ନୌସେରା ସେକ୍ଟରରେ ଡେଫିନେଟଲି କମିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଗୋଟିଏ ହେଲା ନୌଗାଓ ନୌସେରା କିରନ ଫର୍କିଆ ତଙ୍ଗଧାର ତୁରେଗାଓ ଫର୍କିଆ ଆଉ ତାପରେ ବିମଲା ମଞ୍ଜିତ ଦୁମାରୀ ଏଇସବୁ ଏଇଟା ଯେତେ ଗଲି ଅଛି
ବର୍ତ୍ତମାନ କ'ଣ କି ବରଫ ବରଫ ମେଲ୍ଟ କରିବା ଆରମ୍ଭ କରିଗଲାଣି ପଏଣ୍ଟ ମେଲ୍ଟ ବରଫ ମେଲ୍ଟ କରିଗଲେ ବହୁତ ଅନୁପ୍ରବେଶକାରୀ ଯେତେବେଳେ ଯେତେବେଳେ ଆଭଲାଞ୍ଚ ଆସିବ ସେଟା ବହୁତ ଆମର ଯୋଉ ୱାର ଫେନ୍ସିଂ ଅଛି ଫେନ୍ସିଂ ର କ୍ଷତି ହେଇଯାଏ ଆଭଲାଞ୍ଚ ଟା ଫେନ୍ସିଂ ନେଇକି ତଳକୁ ଚାଲିଯାଏ ଧ୍ୱସ୍ତ କରିଦିଏ ସେଇ ସେଠାରେ ବହୁତ ଗୁଡ଼େ ଗୁଡ଼େ ଗ୍ୟାପ୍ ହେଇଯିବ ତେଣୁ ସେମାନଙ୍କର ଅନୁପ୍ରବେଶକାରୀ ଆସିପାରିବେ ତା ସେଇଥିପାଇଁ ବର୍ତ୍ତମାନ ଏଇଟାକୁ କରାହେଲା ସର୍ଜିକାଲ ଷ୍ଟ୍ରାଇକ୍ କରାହେଲା ତାହାକି ସେମାନେ ବର୍ତ୍ତମାନ କୌଣସି ଜାଗାରେ ଲଞ୍ଚିଂ ପ୍ୟାଡ୍ କରିବା ପାଇଁ ଡରିବେ ଆଉ ସେମାନେ ବର୍ତ୍ତମାନ ଏତେ ଇଜିଲି ନୌଗାଁ ଓ ନୌସେରା ସେକ୍ଟରରେ ପ୍ରବେଶ କରିପାରିବେ ନାହିଁ ଯେ ପାକିସ୍ତାନ ତ ଚୁପ୍ ବସିବନି ନା ପାକିସ୍ତାନ ତ ପୁଣି ଯୋଜନା କରିବ କିଛି ତାର ପ୍ରତିଆକ୍ରମଣ କରିବା ପାଇଁ ପାକିସ୍ତାନ ନିଶ୍ଚୟ ଯୋଜନା କରିବ ବାଜୱା ଲାଷ୍ଟ ସାତ ଦିନ ପୂର୍ବେ ବାଜୱାଙ୍କର ଭିଜିଟ୍ ଥିଲା ଏଇ ନୌଗାଁ ସେକ୍ଟରରେ ଭିଜିଟ୍ ଥିଲା ସେମାନେ ଅଲରେଡି ଭିଜିଟ୍ କରି ଯାଇଛନ୍ତି ସେମାନେ ନୌସେରା ସେକ୍ଟର ନହେଲେ ସେମାନେ ନୌଗାଁ ସେକ୍ଟର ୟା ତ୍ରେଗାଁ ସେକ୍ଟର ୟା ବେମଲା ଦୁବାରୀ ମଞ୍ଜିତ ସେକ୍ଟର କୁପଡ଼ା ସେକ୍ଟର ଫର୍କିଆ ସେକ୍ଟର ଚିଅନ ସେକ୍ଟର ଏଇ ଏରିଆ ଗୁଡାକରେ ସେମାନେ ବର୍ତ୍ତମାନ ଆମ ଟାର୍ଗେଟ ଖୋଜିବାକୁ ବାହାର କରିବେ ବର୍ତ୍ତମାନ ଆମକୁ ବହୁତ ସଜାଗ ରହିବାକୁ ପଡିବ ଆମକୁ ଟୋଟାଲି ଅଫେନ୍ସିଭ ରହିବାକୁ ପଡିବ ଆଉ ଆମର ଯୋଉ ଫିଲ୍ଡ କମାଣ୍ଡର ତାଙ୍କୁ କ୍ଲିୟର ଅର୍ଡର ଦେବାକୁ ପଡିବ କି ଅଲରେଡି ଅର୍ଡର ଦିଆ ହେଇଛି ଆପଣ ଦେଖୁଥିବେ ବର୍ତ୍ତମାନ ଲାଷ୍ଟ ଛଅ ମାସରେ ଇଣ୍ଡିଆନ ଆର୍ମି ଯେତେ ଅଫେନ୍ସିଭ ନେଚର ହେଇଛି ବର୍ତ୍ତମାନ ଡିଫେନ୍ସିଭ ପୋଷ୍ଟର ଆଉ ବର୍ତ୍ତମାନ ଫିଲ୍ଡରେ ଆଉ ବର୍ଡର ଏରିଆରେ ନାହିଁ ଏଭ୍ରି ଫିଲ୍ଡ କମାଣ୍ଡର ହାଜ୍ ଅ ରାଇଟ୍ ଟୁ ଇମିଡିଏଟଲି ରିଟାଲିଏଟ୍ ୱିଥ୍ ପ୍ରପର ୱିପନ୍ ଏରିଆ ୱିପନ୍ ହ୍ୱେର୍ ଏଭର୍ ହି ଫିଲ୍ସ ଲାଇକ୍ ତେଣୁ ବର୍ତ୍ତମାନ ସେମାନଙ୍କର ଡେଫିନେଟଲି ରିଟାଲିଏଟରି ଆଟାକ୍ ହବ ଆଉ ଆମକୁ ଜଣା ଅଛି ଯେ କୋଉ କୋଉ ଏରିଆରେ ହେଇପାରିବ ତାର ସାଟେଲାଇଟ୍ ଆଉ ଡ୍ରୋନ୍ରେ ସେମାନଙ୍କର ଖବର ରଖା ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଗୋଟେ ଯୋଜନାବଦ୍ଧ ଭାବରେ ଭାରତୀୟ ସେନା କଡ଼ା ଜବାବ ଦେଇଛି ପାକିସ୍ତାନକୁ ଟିକେ ଅଟକେଇବି ଆପଣଙ୍କୁ ଆମ ସହିତ କର୍ଣ୍ଣେଲ ଲଲାଟନ୍ଦୁ ମହାପାତ୍ର ମଧ୍ୟ ଅଛନ୍ତି ପୂର୍ବତନ ସେନାଧିକାରୀ କର୍ଣ୍ଣେଲ ମହାପାତ୍ର ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିଲା ଏବଂ ଯେଉଁଭଳି ଭାବରେ ଭାରତୀୟ ସେନାର କ୍ଷତି ହେଉଥିଲା ଯବାନମାନେ ଶହୀଦ ହେଉଥିଲେ ଏବଂ ବିଭିନ୍ନ ସମୟରେ ତାକୁ ନେଇକି କିଛି ଦିନ ଧରି ଦେଶ ଭିତରେ ମଧ୍ୟ ଗୋଟେ ନକାରାତ୍ମକ ପ୍ରତିକ୍ରିୟା ଆସିଥିଲା ସରକାରଙ୍କ ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି ହେଉଥିଲା ତ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ ଜାରି କରାଯାଇଛି ସେନା ପକ୍ଷରୁ ଏବଂ ଯେଉଁ ସେନା ଯେଉଁଭଳି ଭାବରେ କଡ଼ା ଜବାବ ଦେଇଛି ପାକିସ୍ତାନକୁ ଏଥିରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ନାଇଁ ଏଥିରେ ପରିବର୍ତ୍ତନ ଏହା ଯେ ବର୍ତ୍ତମାନ ସେନା ଯେଉଁ ଫ୍ରିଡମ୍ ପାଇଛି ଅପରେସନାଲ ଫ୍ରିଡମ୍ ସେ ନିଜର ଆବଶ୍ୟକ ମୁତାବିକ ଡିଟରମାଇନ୍ ହେଇକରି ଆକ୍ସନ କରିପାରୁଛି ଆଗରୁ ଏଇଟା ଟିକେ ଲିମିଟେଡ୍ ରେଷ୍ଟ୍ରିକ୍ସନ୍ସ ଥିଲା ଏଇ ଚେଞ୍ଜଟା ଅଛି ଏହାଦ୍ୱାରା ସେନା ଅଧ୍ୟକ୍ଷ ଯେଉଁମାନେ ବର୍ତ୍ତମାନ ପୋଷ୍ଟ ମାନଙ୍କରେ ଡିପ୍ଲଏଡ୍ ଅଛନ୍ତି ସେମାନଙ୍କର ଏମ୍ପାୱାରମେଣ୍ଟ ମାନେ ଡିସିଜନ୍ ମେକିଂ ବହୁତ ବଢ଼ିଯାଇଛି ସେମାନେ ଯେତେବେଳେ ଚାହୁଁଛନ୍ତି ଯେଉଁ ପରିମାଣରେ ଚାହୁଁଛନ୍ତି ଯେଉଁ ପ୍ରକାରର ୱେପନ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଏଗୁଡ଼ାକ ସେ ବ୍ୟବହାର କରିପାରୁଛନ୍ତି ଆମର ରେଷ୍ଟ୍ରିକ୍ସନ୍ କେବଳ ହେଇଛି ୱି ଆର୍ ହ୍ୟୁମାନ୍ ପିପୁଲ୍ ଆମେ ତାଙ୍କର କୌଣସି ସିଭିଲିଆନ୍ ଏରିଆକୁ ଟାର୍ଗେଟ୍ କରୁନାହୁଁ ଆମେ କେବଳ ତାଙ୍କର ଜିହାଦୀ ଏଲିମେଣ୍ଟ ବା ତାଙ୍କର ସୈନ୍ୟ ଯେଉଁଠି ଡିପ୍ଲଏଡ୍ ହେଇଛନ୍ତି ବଙ୍କର ହଉ କି ପୋଷ୍ଟ ହଉ କି ଜିହାଦୀଙ୍କ ପ୍ରୋଟେକ୍ସନ୍ ପାଇଁ ଯେଉଁଠି ହଉ ସେଇ ଜାଗାଗୁଡ଼ାକୁ ଆମେ ଷ୍ଟ୍ରାଇକ୍ କରୁଛୁ ଆଉ ଏହାଦ୍ୱାରା ଆମର ମନୋବଳ ନିଶ୍ଚୟ ବଢ଼ିବ ଆମ ସୈନିକମାନେ ନିଶ୍ଚିନ୍ତ ଭାବରେ ବହୁତ ଇଏ ହେବେ ଏବଂ ଆମେ ମଧ୍ୟ ପ୍ରିପେୟାର ରହିଛୁ ଯେ ରିଟାଲିଏଟରୀ ଆକ୍ସନ୍ ପାକିସ୍ତାନ କରିବ ଏବଂ ତାକୁ କେମିତି ଆମେ ଯେଉଁ ପରିମାଣରେ କରିବ ଆମେ ତାଠୁ ଆହୁରି ଅଧିକ ପରିମାଣରେ ଦେବୁ ଆମେ ଜାଣୁଛୁ ଯେ ଆମର ଇଏ ହିଟ୍ ପାଇଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ମନରେ ଗୋଟେ ଶଙ୍କା ପଶିବ ଡର ରହିବ ଏବଂ ଯେତେ ପାଖକୁ ଆସିକରି ତାଙ୍କର ଲଞ୍ଚିଂ ପ୍ୟାଡ୍ ତିଆରି କରୁଥିଲେ ଏବେ ଆଉ କରିବେନି ଏବଂ ଏଇଟା ଷ୍ଟ୍ରାଇକ୍ ରେଞ୍ଜରୁ ସେମାନେ ବାହାରକୁ ନେଇଯିବା ପାଇଁ ଚାହିଁବେ ତେଣୁ ଏଇଟା ଆମକୁ ଫେସିଲିଟେଟ୍ କରିବ ଇନଫିଲ୍ଟ୍ରେସନ୍ କମ୍ ହବ ଏବଂ ଆମର ଯେଉଁ ବର୍ଡର ମ୍ୟାନେଜମେଣ୍ଟ ବେଟର ହବ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଆସିବି ଆପଣଙ୍କର ମନେ ଥିବ ଏଇ ଦୁଇ ତିନି ଦିନ ତଳେ ଯିଏ ବାୟୁସେନାର ମୁଖ୍ୟ ଅଛନ୍ତି ସେ ଗୋଟେ ଚିଠି ଲେଖିଥିଲେ ଅଧିକାରୀମାନଙ୍କୁ କହିଥିଲେ ଯେ ପ୍ରସ୍ତୁତ ରୁହ କେତେବେଳେ ବି ଡକରା ଆସିଯାଇପାରେ ତ ଏଇ ଯେଉଁ ସୂଚନା ବର୍ତ୍ତମାନ ଆସୁଛି ପାକିସ୍ତାନ ବର୍ତ୍ତମାନ କଡ଼ା ଜବାବ ଦେଇଛି ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଚୀନ ପାକିସ୍ତାନ ଭାରତ ଏଇ ଯେଉଁ ସମ୍ପର୍କ ବର୍ତ୍ତମାନ ଅଛି ତ ତାକୁ ନେଇକି ଆପଣ କ'ଣ ଆକଳନ କରୁଛନ୍ତି ମୁଁ ଆମର ଇଣ୍ଡିଆନ ଏୟାରଫୋର୍ସ ଚିଫ୍ ଯୋଉ ଆକଳନ କରିଥିଲେ ତାପରେ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ଏ ସର୍ଜିକାଲ ଷ୍ଟ୍ରାଇକ୍ ଟୁରେ ମୁଁ ବଡ଼ କ୍ଲିୟରଲି କହିଛି ପାକିସ୍ତାନ ଏଇ ଟାଇମ୍ରେ ଟ୍ରମ୍ପଙ୍କର ରିୟାଦ ଭିଜିଟ୍ ପରେ ସାଉଦି ଆରେବିଆ ଭିଜିଟ୍ ପରେ ଆଉ ଇସ୍ରାଏଲ ଭିଜିଟ୍ ପରେ ସେ ବଡ଼ କ୍ଲିୟରଲି ମେନ୍ସନ୍ କରିଥିଲେ କି ପାକିସ୍ତାନରେ ୟୁଏସ୍ ସିଟିଜେନ୍ସ ଆର୍ ନଟ୍ ସେଫ୍ ପାକିସ୍ତାନକୁ ଯିବା ପାଇଁ ଟ୍ରାଭେଲ ବ୍ୟାନ୍ ବି ଦିଆଯାଇଛି
पाकिस्तान रे यूएस सिटीजन्स को माने को ऊपर अटैक होछि तेणु से ताकर बड़ा क्लियर है इंडिकेशन पाकिस्तान को देखते पाकिस्तान को जिते ताकर जिहादी एलिमेंट अच्छी मिलिटेंट एलिमेंट अच्छे खत्म करा दरकार सेटार प्रतिश्रुति से नवा को चाहते पाकिस्तान को किंतु पाकिस्तान जो बढ़िया कार्य आमर काश्मीर में कर चलती आमर बॉर्डर में कर चलती ताधुरु से केबे हटिब नाही आमे जानिचु से जनरल रॉयल साहिल शरीफ टाइम रे हो कि वर्तमान जनरल बाजवा को टाइम रे हो आगुरु रिजवान अफसर थिले आईएसआई रे वर्तमान लेफ्टिनेंट जनरल नदीम भी अछंती जेतुल ताकर सैन्य नीति रणकौशल से रहिब प्रति बार से माने निश्चय करिवे प्रति बार छड़ा से माने डायरेक्ट ता काम ऊपर करि पत्वे तेणु से प्रक्षिवार रे वर्तमान से माने भी आमर टार्गेट को डेफिनेटली चेक करिवे आमर कोटी लूज थे आमर कोटी पॉइंट गैप थी से अनुसार से माने अटैक करिया को चाहिबे किंतु आमुक मध्य दरकार पाकिस्तान वर्तमान रिएक्शन रिटालिएटरी अटैक करू ताले ताकर बहुत बेसी क्षति हो कारण आमर सैन्य माने बहुत जाक्यार हे कि रहछन्ति आ आमर जो एंटी मिसाइल मिसाइल गाइडेड मिसाइल्स रॉकेट लॉन्चर आमर सैटेलाइट आमर ड्रोन आमर यूएवी सब गोटे आमर ये अच्छे लोरस इक्विपमेंट आमर सब प्रकार इक्विपमेंट बॉर्डर में लगाई सारी तेणु इतने इजी नुहे पाकिस्तान को पाकिस्तान अनुप्रवेशकार को पठेवा वर्तमान जो सिचुएशन काश्मीर में अच्छी से सिचुएशन काश्मीर में आईएसआई कर तार फंडिंग आईएसआई रही मिलिटेंट वेपन्स भी वर्तमान पाकिस्तान आसला कितु वर्तमान जो सिचुएशन वर्तमान सर्जिकल स्ट्राइक पर हब यहाँ देखा पड़ो कि जो जमी कारगिल रोटे पार्ट और पार्ट एरिया होता सेमती छोट छोट पार्ट रे सक्रिय हे दुईपट रु सैन्यवास सैन्य युद्ध नीति डेफिनेटली सक्रिय हम बॉर्डर बिल्कुल टेंशन बॉर्डर रे अटैक बहुत हम आर्टिलरी फायरिंग हम हेवी मोटर फायरिंग हम हेवी मिसाइल गाइडेड मिसाइल्स भी फायरिंग निश्चय हम निश्चित भाव से भारतीय सेना मोटामोटी भाव प्रस्तुत हो बिल्कुल से बर्तमान आमर जो गांव अच्छे नौसरार और नौगांव में जितु बॉर्डर में जो गांव अच्छे सब गांव गुणा को खाली कराई सेफ जगह को निहाई तेणु वर्तमान आम सैन्य माने बड़ क्लीयरली टार्गेट नहीं करने कोऑर्डिनेट ठीक करी कर सिक्स ट्वेल्व फिगर सिक्सटीन फिगर ग्रिड रेफरेंस नहीं पिन पॉइंट हिट करेंगे पाकिस्तान सैन्य मान पोस्ट पाकिस्तान सैन्य मान बंकर पाकिस्तान मान जेहादी लंच पैड एगुड़ा ध्वस्त करने बहुत इजी हम जदि आम ग्रामवासी मैंने टी पछक चली आई तेनालीरु अलरेडी आम जो डिस्ट्रिक्ट अथॉरिटी अच्छा स्टेट अथॉरिटी अलरेडी से कम लगी सारे निश्चित आपन टिके रहिबे आम सहित फोन लाइन अनुरोध करिबे एवं कर्नल महापात्र आम सहित अच्छा स्टूडियो गोटे छोट ब्रेक नौ खुब शीघ्र फेरुछ आलोचना को आगे बढ़ाऊ।